ଭାଇ ଜିନ୍ଦାବାଦ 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 ସୁର ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବରମୁଣ୍ଡାସ୍ଥିତ ଦୁର୍ଗା ପୂଜା ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 30 ଫୁଟ ରାବଣ ପ୍ରତିକୃତିକୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଭଏସ୍ ତରଫରୁ ଦହନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ଯଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଉପସ୍ଥିତ ଥିଲେ। ଭାରତ ବର୍ଷରେ ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଉଛି, ଇଡି ଜରିଆରେ, ସିବିଆଇ ଜରିଆରେ ଏବଂ ଇନକମ୍ ଟ୍ୟାକ୍ସ ଜରିଆରେ ନାନାଟି ଆଳ ଦେଖାଇ ବଡ଼ ବଡ଼ ଲିଡରଙ୍କୁ ସବୁ ଆକ୍ରାନ୍ତ କରାଯାଉଛି, କେସରେ ପକାଯାଉଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।